ଶେଷ ହସ୍ ତୁ ମୋ ମୁହଁ ଉପରେ ଜବାବ ଦେବୁ। ଦେଖ ମୁଁ ତମ ମୁହଁ ଉପରେ ଜବାବ ଦେଉନି, ବରଂ ଯୋଉଟା ଯୁକ୍ତିସଙ୍ଗତ ମୁଁ ସେଇ କଥା ହିଁ କହୁଛି। ମୁଁ କିଛି ଶୁଣିବାକୁ ଚାହେଁନି, ତୁ ସେ ହୋଟେଲରେ ନାଚିବୁ, ଏଇଟା ମୋର ଶେଷ କଥା। ତା ନହେଲେ ମୁଁ ତତେ ଶେଷ କରିଦେବି। ବରଂ ସେଇଆ କର, ମୁଁ ବହୁତ ଖୁସି ହେବି। କ'ଣ କହିଲୁ, ମରିବୁ ବରଂ ସ୍ୱାମୀ କଥା ମାନିବୁନି? ଅନ୍ୟ ଆଦେଶ ମାନିବା ପାପ ବୋ, କିନ୍ତୁ ତୁ ଭୁଲି ଯାଉଛୁ, ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ। ସେସବୁ କଥା ମୁଁ ଜାଣିଛି ବୋଉ, ତମ ପୁଅ ଯଦି ବର୍ତ୍ତମାନ କହିବେ ତୁ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼, ମୁଁ ବିନା ଦ୍ୱିଧାରେ ଡେଇଁ ପଡ଼ିବି। ସିଏ ଯଦି କହିବେ ତୁ ଆଖି ଫୁଟେଇ ଅନ୍ଧ ହେଇଯା, ତାହେଲେ ମୁଁ ଅନ୍ଧ ହେଇଛି। ତାଙ୍କ କଥାରେ ମୋ ଦୁଃଖ କଷ୍ଟ ଗୁଡ଼ାକ ମୁଁ ଅମୃତ ଭଳି ପିଇଯିବି ବୋଉ, ହେଲେ ଏମିତି ଏକ ଅନ୍ୟ ଆଦେଶକୁ ମୁଁ ଗ୍ରହଣ କରିପାରିବିନି। କାହିଁକି ପାରିବୁନି? ସେ ହୋଟେଲରେ ତୁ ଆଗରୁ ନାଚୁଥିଲା ନାଇଁ? ହଁ ନାଚୁଥିଲି, ହେଲେ ସେଦିନ ଆଉ ଆଜି ଭିତରେ ଅନେକ ଫରକ। ଫରକଟା ଶୁଣା, ସେଦିନ ମୁଁ ଝିଅ ଥିଲି, ହେଲେ ଆଜି ଏ ଘରର ମୁଁ କୁଳ ବୋହୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର, ଏସବୁ ଥାଇ ହୋଟେଲରେ ଯେ ବାର ଲୋକଙ୍କ ଆଗରେ ନାଚିବି, ସ୍ୱାମୀ ହେଇ ତମେ ମୋତେ ଏଇ ଉପଦେଶ ଦେବ? ହେ ରଖ ତୋର ସେ ବୋହୁ ପଣିଆ, ଆଜିକାଲି ଦୁନିଆରେ ଏସବୁର କିଛି ମୂଲ୍ୟ ନାହିଁ। ଏ ଦୁନିଆରେ ସବୁଠୁ ବଡ଼ ହେଉଛି ଟଙ୍କା। ଟଙ୍କା ପାଖରେ ଥିଲେ ଏ ଦୁନିଆରେ ସବୁ ଜିନିଷ ତମ ପାଦ ତଳେ। ତାହେଲେ ତମେ ନିଜେ ଚାଲିଯାଅ, ହୋଟେଲରେ ନାଚି ଟଙ୍କା ରୋଜଗାର କର। କ'ଣ କହିଲୁ, କ'ଣ କହିଲୁ ହରାମ? ଯଦି ମୁଁ ଯାଇ ହୋଟେଲରେ ନାଚିବି, ଆଉ ତୁ କ'ଣ ଘରେ ବସି ଗେଫା ମାରିବୁ? ଗେଫା ହେଲା ହୋଟେଲରେ ନାଚିବୁ ନା ନାଇଁ? ଖାଲି ତମେ କ'ଣ, ତମ ଜାଗାରେ ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ନାଚିବାକୁ ଯାଇପାରିବିନି। ମରିବୁ ଡାଲି ଭାତ ଆଳୁ ଚକଟା ଖାଇ ଖାଇ ପାଟିକୁ ଅରୁଚି ଧରିଲାଣି, ମାଂସ ଭାତର ଲୋଭ ବଳିଲାଣି। ମୁଁ ସତ କହୁଛି ରେ ମା, ତୋ ଶାଶୁ ଯଦି ଏଇନେ ଜୁଆ ନଥାନ୍ତା, ତାହେଲେ ତାକୁ ବି ନାଚିବାକୁ ମୁଁ ତୋ ସାଙ୍ଗରେ ହୋଟେଲକୁ ପଠେଇବି। ତମେ ତମେ ଆମ ମା ପୁଅଙ୍କୁ ଥଟ୍ଟା କରୁଛ। ତମ ଭଳି ମା ପୁଅଙ୍କୁ ଥଟ୍ଟା ନୁହେଁ, ଖାଲି ମାଡ ଦରକାର, ମାଡ ହେମଦସ୍ତରେ କୁଟିବ, ମାଡ ଦରକାର। ହଁ ହଁ ମାଡ ଦରକାର, କାରଣ ତମେମାନେ ମଣିଷ ନୁହ, ଗୋଟାଏ ଗୋଟାଏ ନର୍କର କୀଟ। ମୋତେ ବାପା ବୋଲି ତୋ ଭଳି ଗୋଟାଏ ଅଯୋଗ୍ୟ ଅପାରଙ୍କ କୁଳାଙ୍ଗାର ମୁହଁରୁ ମୁଁ ବାପାଟାକୁ ଶୁଣିବାକୁ ଚାହେଁ ନା। ଆରେ ଟଙ୍କା ତୋ ପାଖରେ ଏତେ ବଡ଼ ହେଇଗଲା, ଶେଷରେ ଟଙ୍କା ପାଇ ତୁ ତୋ ସ୍ତ୍ରୀଟାକୁ ହୋଟେଲରେ ନଚେଇବାକୁ ଚାହୁଁଛୁ, ଏଣେ ଅମଣିଷ ତୁ। ହଁ ମୁଁ ଅମଣିଷ ପଶୁ, ବିଚ୍, ଆଇ ନିଡ୍ ମନି ସ୍ୱିଟର ଦେନ୍ ହନି, ତେଣୁ ସେ ହୋଟେଲରେ ନାଚିବ, ଦାଟ୍ସ ଫାଇନାଲ। ମୁଁ କହୁଛି ମୋ ବୋହୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ପାଦଟିଏ ବି ପକେଇ ପାରିବ, ଆଉ ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ଏ ଦୀନାନାଥ ଚୌଧୁରୀର ନିଷ୍ପତ୍ତିକୁ ଯିଏ ଦୋହଲେଇ ଦେବା ପାଇଁ ଚେଷ୍ଟା କରିବ, ଏ ଦୀନାନାଥ ଚୌଧୁରୀ ତାକୁ କେବେ ବି କ୍ଷମା କରିବନି। ମୁଁ କହୁଛି ସେ ହୋଟେଲରେ ନାଚିବାକୁ ଯିବ, ଆରେ ସେ ଯଦି ଭଲରେ ନ ଯାଉଛି ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯା, ମୁଁ ଦେଖିବି କିଏ ବାଧା ଦଉଛି। ମୁଁ ଗୋଟେ କଥା ଜମାରେ ବୁଝିପାରୁନି ବାପା, ମୁଁ ତାକୁ ହାତ ଧରିକି ବାହା ହେଇଛି, ତମକୁ ଏତେ କାହିଁକି ବାଧୁଛି? ଏଇଥିପାଇଁ ଯେ ସେ ହେଉଛି ମୋ ବୋହୁ, ତା ସମ୍ମାନ ରକ୍ଷା କରିବା ହେଲା ମୋ ଧର୍ମ। ବୁଝିଲୁ ମୂର୍ଖ? ବୁଝିଲି ଓ ପଣ୍ଡିତେ। ଏକ୍ଚୁଆଲି ବୋପା, ଏଇଟା ସମ୍ମାନ ବୋହୁ ଶ୍ୱଶୁର ଧର୍ମ ନା? ୟା ଭିତରେ ଶ୍ୱଶୁର ବୋହୁ ଭିତରେ କ'ଣ ଗୋଟେ
ବାପା କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? କାଇଁ ଲାଗିବ, ଇଏ ବୟସରେ ଯେତେବେଳେ ଶ୍ୱଶୁର ବୋହୁ ଭିତରେ ତମର ଡାରେନାରେ ଡାରେନାରେ ହବ, କିଛି ଲାଜ ମାନୁନି ମତେ କହିଲ କଥା। ତା ନହେଲେ ହୁଏତ ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିବ। କିଛି ହବ ନାହିଁ, ଆଠ ମାସ ହେଲାଣି ବର୍ଷା ହେଇନି, ଜମି ତ ଆପେ ଏମିତି ଫାଟିକି ମେଲା ହେଇଗଲାଣି, କାହିଁକି ବ୍ୟସ୍ତ ହଉଛ? ଏ ବାପା, ଏ ସତ କହୁଛି, ମୋ ବୋଉରାଣ ପକେଇକି କହୁଛି, ତମେ ଯଦି ବର୍ତ୍ତମାନ ମତେ କହିବ ହେ ସେଫାଳିକି ମତେ ଦେ, ମୁଁ ଇମିଡିଏଟ୍ ଦେଇଦେବି। ଆବେ ତୋର ଏତେ ସାହସ, ତୁ ମୋ ନରେ ଏତେ ବଡ଼ କଥା କହିବୁ, କ'ଣ ଭାବିଛୁ ତୁ ନିଜକୁ? ବାବା ପୁଣି ଥରେ ମାରିଲ ନା? ହଁ ମାରିଲି, କ'ଣ କରିବୁ ତୁ ମୋର, ଥରେ ତ ହାତ ଉଠେଇ ମାରିଥିଲୁ, ଆଉ ଆଜି କ'ଣ ମୋତେ ଜୀବନରୁ ଶେଷ କରିଦେବୁ? ବଦଳି ଯାଇଛି ବାପା, ମୁଁ ବଦଳି ଯାଇଛି। ଆପଣ ବାପା ଆପଣଙ୍କୁ ହାତ ଉଠେଇ ସେଥିରେ ଭୁଲ କରିଛି, ଅଧେ କ୍ଷମା କରିଛି, ମୋର ଭୁଲ ହେଇଛି। ମୋ କାମରେ କେବେ ବାଧା ଦେବାକୁ ଚେଷ୍ଟା କରିବୁନି, ନହେଲେ ଏଇଠି ତୋ ତଣ୍ଟି କଣା କରି ରକ୍ତ ପିଇଯିବି।